ନମସ୍କାର ସାଙ୍ଗମାନେ, ଏଇ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ଏଇ ଘରଟି ହେଉଛି 1200 ସ୍କୋୟାର ଫୁଟର ଘର। ୟାର ଲମ୍ବ ହେଉଛି 38, ଉଷାର 29, ସ୍ଫଟିକ ହେଉଛି 8 ବାଇ 10 ଅଛି। ଟୋଟାଲ ଇଏ 1200 ସ୍କୋୟାର ଫୁଟର ଘର। ୟାର ରୁମ୍ ସବୁ ଦେଖନ୍ତୁ। ୟା ବାରଣ୍ଡା ଅଛି 8 ଫୁଟ ଉଷାର। ୟାର ରୁମ୍ ସବୁ 13 ବାଇ 13 ରୁମ୍ ଅଛି। ଫାଷ୍ଟ ଆପଣ ଘରଟା ଦେଖି ସାରନ୍ତୁ। 13 ବାଇ 13ରେ ରୁମ୍ ଅଛି। ତାପରେ ମୁଁ ଆପଣଙ୍କୁ ଜଣେଇବି କେତେ ପଥର ଲାଗିଛି ଆଉ ଇଟାରେ ହେଇଥିଲେ କେତେ ଇଟା ଲାଗିଥାନ୍ତା। ଛାତ ଲେବୁଲ୍ ଯାଏ କେତେ ପଥର ବା କେତେ ଇଟା ଲାଗିବ, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି ଏଇ ଭିଡ଼ିଓରେ। ଆପଣମାନେ ବନେଇ ରୁହନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଉଛି। 4ଟା ରୁମ୍ ହେଇଛି, ମଝିରେ ଗୋଟେ ହଲ୍ ଅଛି ଆଉ ଆଗରେ ସ୍ଫଟିକ ଅଛି। ସିଡ଼ି ଘର ବି ହଲ୍ରେ ତିଆରି ହେଇଛି। 4ଟା ରୁମ୍ର 4ଟା ଝରକା ବି ହେଇଛି। ୟାର ଯେଉଁ ରୁମ୍ ହେଇଛି, ୟାର ଟୋଟାଲି ପଥର ଲାଗିଛି ହେଉଛି 1800 ମାଙ୍କଡ଼ା ଲାଗିଛି। ଯଦି ଇଟାରେ ହେଇଥାନ୍ତା, 14,700 ଇଟା ଲାଗିଥାନ୍ତା। ବନ୍ଧୁ, କେମିତି ହିସାବ କରିବେ ପଥର ବା ଇଟା? ଚାଲନ୍ତୁ, ମୁଁ ଆପଣଙ୍କୁ ହିସାବ କରିକି ଖାତା ଡଟ୍ରେ ଦେଖାଇ ଦେଉଛି। ଆପଣ କେମିତି ହିସାବ କରିବେ, ଅତି ସହଜରେ ବାହାର କରିବେ କେମିତି ପଥର କେତେ ଲାଗିବ ବା ଇଟା କେତେ ଲାଗିବ। ଏଇଠି ଦେଖନ୍ତୁ, ୟାର ଲମ୍ବ 38 ଫୁଟ ଆଉ ଉଷାର 29 ଫୁଟ। 4ଟା ରୁମ୍ 13 13 ବାଇ 13 ଅଛି 4ଟା ରୁମ୍। ଆମର ବାରଣ୍ଡା ଯେଉଁଟା ହଲ୍, ସେଇଟା 8 ଫୁଟ ଉଷାର ଅଛି, ଲମ୍ବ ଅଛି 29 ଫୁଟ, ସ୍ଫଟିକ 10 ବାଇ 8 ଅଛି। ଆମେ କେମିତି ବାହାର କରିବା ୟାର କେତେ ପଥର ଲାଗିବ ବୋଲି? ଫାଷ୍ଟ ଆମର 38 ଫୁଟିଆ କାନ୍ଥ ଅଛି 2ଟା, ଲେଖିଦେବା 38 ଫୁଟ ଗୁଣନ 2, 76 ହେଉଛି। ତାପରେ 29 ଫୁଟିଆ କାନ୍ଥ କେତେଟା ଅଛି ଦେଖନ୍ତୁ, 1, 2, 3, 4। 29 ଗୁଣନ 4, 116 ହେଉଛି। ତାପରେ ଆମେ ଦେଖିବା 13 ଫୁଟିଆ କାନ୍ଥ କେତେଟା ଅଛି, 1, 2। 13 ଫୁଟିଆ କାନ୍ଥଟା 2ଟା ଅଛି। 13 ଗୁଣନ 2, 26 ଫୁଟ। ତାପରେ ଦେଖିବା 10 ଫୁଟିଆ କାନ୍ଥ କେତେଟା ଅଛି, 1, 2। 10 ଫୁଟିଆ କାନ୍ଥ 2ଟା, 20 ଫୁଟ। ତାପରେ 8 ଫୁଟିଆ କାନ୍ଥ ଆମର ଗୋଟେ ଅଛି, ଯେଉଁଟାକି ସ୍ଫଟିକରେ 8 ଫୁଟିଆ। ଟୋଟାଲ ସବୁ ପ୍ଲସ୍ କରିଦେବେ। ଟୋଟାଲ ପ୍ଲସ୍ କଲା ପରେ 246 ହେଉଛି। 246, 246 କି ଆମେ ପଥର ଲମ୍ବା ତ ଗୋଟା 1.5 ଫୁଟ ବା 18 ଇଞ୍ଚ। ତେଣୁକରି 246 ପଥରର ହିସାବ ବାହାର କରିବାକୁ ହେଲେ 246 ଗୁଣନ 12। ଆମେ ଫାଷ୍ଟ 246 ଫୁଟଟାକୁ ଇଞ୍ଚରେ ବାହାର କରିବା। 246 ଗୁଣନ 12, 2952 ହେଉଛି। 2952 ଇଞ୍ଚ। 2952 ଇଞ୍ଚରେ 18 ଇଞ୍ଚ ଡିଭାଇଡ଼ କରିଦେବେ, ହରିଦେବେ 18 ଇଞ୍ଚ। ତାମାନେ ଗୋଟେ ପଥରର ଲମ୍ବ 18 ଇଞ୍ଚ। 18 ଇଞ୍ଚ ହରିଦେଲା ପରେ 168 ହେଉଛି। ଗୋଟେ ରଦାରେ 168ଟା ପଥର ବସିବ। ଆମର 11 ରଦା ପଥର ବସିଗଲେ ଆମର ଛାତ ଲେବୁଲ୍ ହାଇଟ୍ ହେଇଯିବ। ତେଣୁକରି 168 ଗୁଣନ 11 ହେବ 1848 ପଥର। ଦୁଆର ମୁହଁ ଆଉ ଝରକା କଟିଗଲେ 1800 ମାଙ୍କଡ଼ାରେ ଆପଣଙ୍କର କ୍ଲିୟର ହେଇଯିବ ଏଇ ଘରଟି। 1800 ମାଙ୍କଡ଼ା ଲାଗିବ ଏ ଘରଟି, ଯଦି ମାଙ୍କଡ଼ାରେ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣ ମାଙ୍କଡ଼ାରେ ନ କରି ଇଟାରେ କରିବେ, ୟାର ତ ଟୋଟାଲ କାନ୍ଥ ହେଲା 246 ଫୁଟ ଲମ୍ବ, ଇଟା କେତେ ଲାଗିବ? ଗୁଣନ 2, 246 ଫୁଟ ଗୁଣନ 2 ମାରିଦେବେ, ବାହାରି ପଡ଼ିବ 492। 492 ଲାଗିବ ଗୋଟେ ରଦା, ମାନେ ଗୋଟେ ଲେୟାର ଇଟା ବସେଇବାକୁ ହେଲେ 492 ପିସ୍ ଲାଗିବ। 30 ଲେୟାର ଇଟା ବସିଗଲେ ଆପଣଙ୍କର ଛାତ ଲେବୁଲ୍ ଆସିଯିବ। ଟୋଟାଲ 14,760 ଇଟା ଲାଗିବ, କିନ୍ତୁ 14,000 ଇଟାରେ କମ୍ପ୍ଲିଟ୍ ହେଇଯିବ। 700 ଇଟା ଦୁଆର ମୁହଁ କଟିବା ଆଉ ଝରକା କଟିବା, ଏସବୁରେ ମେକଅପ୍ ହେଇଯିବ ଆପଣଙ୍କର। ମୋତେ ଲାଗୁଛି ଆପଣ ବୁଝି ଯାଇଥିବେ କେତେ ଇଟା, କେତେ ଆଉ କେତେ ପଥର ଲାଗିବ, କେମିତି ହିସାବ କଲେ ଇଟା ପଥରର ମାପ ଆପଣ ପାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।